हेलो पिलाମାନେ ସ୍ୱାଗତ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ନା ଆମର ଯେଉଁ ଦ୍ୱିତୀୟ ସାପ୍ତାହିକ ସୂଚକ ମାନଦଣ୍ଡ ଯେଉଁ ଅଛି 2025 କ୍ଲାସ୍ 8ର ଆମେ ଦେଖିବା ଭୂଗୋଳର ଏଥିରେ ନାମ ଲେଖିବ, ଏସବୁ ଲେଖିବ। ତ ଚାଲନ୍ତୁ ଶୀଘ୍ର ଦେଖିବା କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଅଛି। ତ 1 ନମ୍ବର ଦେଖିବା, 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଶୂନ୍ୟସ୍ଥାନ ପୂରଣ କର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିବା 1 ନମ୍ବର ରହିବରେ ପିଲେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଯେଉଁ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇପାରେ ସେଗୁଡ଼ିକୁ ଡ୍ୟାଶ୍ ସମ୍ବଳ କୁହାଯାଏ। ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। କ'ଣ ହେବ ନା ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯିବ। 2 ନମ୍ବର ଦେଖିବା, ତାହେଲେ ଓଡ଼ିଶାର ଡ୍ୟାଶ୍ ନଦୀ ଅବବାହିକାରେ ଖଣିଜ ତୈଳ କ୍ଷେତ୍ର ଥିବାର ସନ୍ଧାନ ମିଳିଛି। ଓଡ଼ିଶାର ଡ୍ୟାଶ୍ ନଦୀ ମହାନଦୀ, ଏଇଟା କ'ଣ ହେଇଯିବ? ମହାନଦୀ ହୋଇଯିବ। 3 ନମ୍ବର ଦେଖିବା, ଓଡ଼ିଶାର ହେଉଥିବା ସ୍ଥାନାନ୍ତରିତ କୃଷିକୁ ଡ୍ୟାଶ୍ କୁହାଯାଏ। ପୋଡ଼ୁ କୃଷି। ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ ନା ପୋଡ଼ୁ କୃଷି କୁହାଯାଏ। ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯିବ ନା ପୋଡ଼ୁ କୃଷି ବୋଲି କୁହାଯିବ। 4 ନମ୍ବର ଦେଖିବା, ତାହେଲେ ଭାରତର ପ୍ରଥମ ଆଧୁନିକ କାର୍ପାସ୍ ବୟନ ଶିଳ୍ପ ଡ୍ୟାଶ୍‌ଠାରେ ପ୍ରତିଷ୍ଠିତ କରାଯାଇଥିଲା। ମୁମ୍ବାଇ। ଏହାର ଉତ୍ତର ହେଇଯିବ ମୁମ୍ବାଇ। ନେକ୍ସଟ ଦେଖିବା ଆମେ 5 ନମ୍ବର ଦେଖିବା, ସର୍ବାଧିକ ଜନବହୁଳ ମହାଦେଶ ଭାବରେ ଡ୍ୟାଶ୍ ମହାଦେଶ ପରିଚିତ? ଏସିଆ। ଏହାର ଉତ୍ତର କ'ଣ ହେଇଯିବ? ଏସିଆ। ଗଲା 6ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର 4ଗୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରେ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ, ମାନେ ଆମେ କୋଠରୀରେ ରାଇଟ୍ ଚିହ୍ନ ଦେବା। ଠିକ୍ ହେଲା। ତ ଚାଲନ୍ତୁ ଦେଖିବା 6 ନମ୍ବର କ'ଣ ଅଛି ପ୍ରଶ୍ନ ପଢ଼ିବା। ପବନ କେଉଁ ପ୍ରକାର ସମ୍ବଳ? ପବନ ହେଉଛି ସର୍ବବ୍ୟାପୀ ସମ୍ବଳ। 7 ନମ୍ବର ଦେଖିବା, ପୃଥିବୀର ପ୍ରଥମ ଜଳବିଦ୍ୟୁତ୍ ବିକାଶକାରୀ ଦେଶର ନାମ କ'ଣ? ନରୱେ। ଏହାର ଉତ୍ତର ହେଇଯିବ କ'ଣ ନା ନରୱେ। 8 ନମ୍ବର ଦେଖିବା, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ନିଗ୍ରୋମାନଙ୍କର ମୁଖ୍ୟ ଖାଦ୍ୟଶସ୍ୟ କ'ଣ? ନିଗ୍ରୋମାନଙ୍କର ମୁଖ୍ୟ ଖାଦ୍ୟଶସ୍ୟ ହେଉଛି ମକା। ଅପସନ୍ ନାହିଁ, ଦେଖିଦେବ ଏଥିରେ ମକା ଯେଉଁଟା ଥିବ ସେଇଟା ହେବ ମକା। ତୁମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଉତ୍ପାଦନ, ଏହାର 9 ନମ୍ବର ହେଇଯିବ, ଏହାର କୃଷିଭିତ୍ତିକ। ଅପସନ୍ କୃଷିଭିତ୍ତିକ। ତୁମ ବିଚାରରେ କେଉଁ କଥାଟି ଠିକ୍? ଏହି ବିଚାର କରିବ। ତ ଏହାର ଅପସନ୍ ହେଇଯିବ 10 ନମ୍ବର, ପ୍ରତି ବୁନ୍ଦା ପାଣି ମୂଲ୍ୟବାନ। 11 ନମ୍ବର ଦେଖିବା, ତୁମ ପରିବେଶର ହିତ ସାଧନ ପାଇଁ ନିମ୍ନୋକ୍ତ କାର୍ଯ୍ୟମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଅଧିକ ପସନ୍ଦ କରିବ? 4ଟି ଅପସନ୍ ଦିଆହେଇଛି, ସେଇ ଅପସନ୍ ଭିତରୁ ବାଛିବା। ଆଉ କେଉଁ ଅପସନ୍ରେ? ନିଜ ଜନ୍ମଦିନରେ ଗୋଟିଏ ଗଛ ଲଗାଇବା, ରାଇଟ୍। ନିଜ ଘରେ ପକ୍ଷୀଙ୍କ ପାଇଁ କୃତ୍ରିମ ବସାର ବ୍ୟବସ୍ଥା କରିବା, ଏ ମଧ୍ୟ ରାଇଟ୍। ଜାଳେଣୀ ଭାବରେ କାଠକୁ ଅଧିକ ବ୍ୟବହାର କରିବା, ଏହା ଭୁଲ। ଦେନ୍ ବନ୍ୟପ୍ରାଣୀ ଶିକାର ବିରୋଧରେ ଅନ୍ୟକୁ ବୁଝାଇବା, ରାଇଟ୍। ତ 3ଟି ଅପସନ୍ ରାଇଟ୍ ହେଲା। ଦେଖିବା ଫାର୍ଷ୍ଟ, ସେକେଣ୍ଡ ଆଉ ଲାଷ୍ଟ। ଏଥିରେ ଫାର୍ଷ୍ଟ ସେକେଣ୍ଡ ଅଛି କିନ୍ତୁ ଲାଷ୍ଟ ନାହିଁ, ଭୁଲ ହେଇଯିବ। ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ବି ଅଛି, ଏ ବି ଭୁଲ ହେଇଯିବ। ତାହେଲେ ଫାର୍ଷ୍ଟ ସେକେଣ୍ଡ ଆଉ ଲାଷ୍ଟ ଏ ରାଇଟ୍ ହେବ। ଏଇଟା ବି ଭୁଲ ହେଇଯିବ। ନେକ୍ସଟ ଦେଖିବା ଆମର 12 ନମ୍ବର, ତୁମେ ଏହି ଚିତ୍ରଟିକୁ ଦେଖି କେଉଁ ରାଜ୍ୟ ପ୍ରମୁଖ କୃଷି ବିଷୟରେ ତୁମ ସାଙ୍ଗକୁ ବୁଝାଇବ? ଏଇଟା କେଉଁ ଦେଶର ହୋଇଥିବ?
ଆସାମ। ଏ ଅନୁସାରଟି କ'ଣ ହେଇଯିବ ନା ଆସାମ ହେଇଯିବ। ନେକ୍ସଟ ଦେଖିବା 21 ନମ୍ବର ଦେଖିବା କାହାକୁ କୁହାଯାଏ? ଭାରତର ମାଞ୍ଚେଷ୍ଟର ଅହମଦାବାଦ। ଭାରତର ସିଲିକନ ସହର ବେଙ୍ଗାଲୁରୁ। 22 ନମ୍ବର ଦେଖିବା ତାହେଲେ 22 ନମ୍ବର ଦେଖିବା ଚିତ୍ରରେ ଥିବା ଖାଲି ଘର ପୂରଣ କର। ଦୁଇଟି ଜାଗା ଦିଆହେଇଛି, ଗୋଟେ ହେଲା ମରୁଭୂମି ଆଉ ଗୋଟେ ହେଲା ସମୁଦ୍ର। ତ ନେକ୍ସଟ ଦେଖିବା ସେକେଣ୍ଡଟା କ'ଣ ହେବ? ସମତଳ ଭୂମି। ସମତଳ ଭୂମି ହେବ। ଦେନ୍ ହେଇଯିବ ପାର୍ବତ୍ୟ ମାଳଭୂମି। ପାର୍ବତ୍ୟ ଭୂମି କରିଦେବ, ପାର୍ବତ୍ୟ ଭୂମି। 23 ନମ୍ବର ଦେଖିବା। ଏବେ ଦେଖିବା ଆମର ନମ୍ବର କୋଉଟା ନା 23 ନମ୍ବର ଦେଖିବା। ଏଥିରେ ଦିଆଯାଇଛି ପାର୍ଥକ୍ୟ ଦର୍ଶାଅ। ଚିରହରିତ ଅରଣ୍ୟ ଏବଂ ପୂର୍ଣ୍ଣମୋଚୀ ଅରଣ୍ୟ। ଚିରହରିତ ଅରଣ୍ୟରେ କ'ଣ ହେବ ନା ଏଇଟା ରହିବ ବର୍ଷାରା ସବୁଜ ରହିବ, ମାନେ ବେଶୀ ବର୍ଷା ହେବ। ଅତିବୃଷ୍ଟି ହେବ। 2 ନମ୍ବର ଅପସନ୍ ଅତିବୃଷ୍ଟି ହେବ। 3 ନମ୍ବର ଅପସନରେ ଆମେ ଲେଖିପାରିବା ଏହାକୁ ଗଛ ଗୁଡ଼ାକ କେଉଁ କେଉଁ ଚିରହରିତ ଅରଣ୍ୟରେ ହୋଇଥାଏ ନା ମେହଗିନି ଗୋଟେ ହେଇଯିବ, ରବର ହେବ, ଆବୁଲସ୍ ଏପରିକା ଗଛ ଏଠାରେ ଦେଖିବାକୁ ମିଳେ। ପୂର୍ଣ୍ଣମୋଚୀ ଅରଣ୍ୟ ଦେଖିବା ତାହେଲେ ପୂର୍ଣ୍ଣମୋଚୀ ଅରଣ୍ୟରେ କ'ଣ ହେବ? ପୂର୍ଣ୍ଣମୋଚୀରେ ଶୁଷ୍କ ଋତୁ ପତ୍ର ଝଡ଼ା, ମାନେ ଏ ଗରମ ମାସରେ ପତ୍ର ଝଡ଼ା ଦେବ, ଶୁଷ୍କ ଋତୁରେ ମାନେ ପତ୍ର ଝଡ଼ା ଦେବ। ସେକେଣ୍ଡ ଅପସନ୍ଟା ହେବ ଏଠାରେ ଅପେକ୍ଷାକୃତ କମ୍ ବର୍ଷା ହେବ, ଏଥିରେ ଅପେକ୍ଷାକୃତ ବେଶୀ ବର୍ଷା ହେବ। ଥାର୍ଡ଼ରେ ଦେଖିବା ଏଥିରେ କେଉଁ କେଉଁ ଗଛ ମିଳେ ନା ଶିଶୁ, ପିଆଶାଳ, ଶାଳ, ବାଉଁଶ ଏପରି ଗଛ ଏଠାରେ ଦେଖିବାକୁ ମିଳିଥାଏ। ପୁଣି ଦେଖିବା 24 ନମ୍ବର ପୁଣି ସେଇ ମାନେ ପାର୍ଥକ୍ୟ ଦର୍ଶାଉଛି ସରକାରୀ ଶିଳ୍ପ ସଂସ୍ଥା ଏବଂ ଘରୋଇ ଶିଳ୍ପ ସଂସ୍ଥା। ଦୁଇଟି ଅପସନ୍ ଅଛି। ସରକାରୀ ଶିଳ୍ପ ସଂସ୍ଥାରେ କ'ଣ ହେବ? ଅପସନ୍ ଏହାର ଆଇ ଦେଇଦେବା। ଅପସନ୍ ସରକାରୀ ମାଲିକମାନଙ୍କ ଦ୍ୱାରା ପରିଚାଳିତ। ସରକାରୀ ମାଲିକ ଦ୍ୱାରା ଏହା ପରିଚାଳିତ ହୋଇଥାଏ। ଉଦାହରଣ ଦେଇଦେବା। ଉଦାହରଣ ଭାରତୀୟ ଇସ୍ପାତ ନଗରୀ, ହିନ୍ଦୁସ୍ତାନ ଏଜେନ୍ସି ଲିମିଟେଡ୍ ଏସବୁ ହେଇଯିବ ନା ସରକାରୀ ଶିଳ୍ପ ସଂସ୍ଥା। ଦେନ୍ ଘରୋଇ ଶିଳ୍ପ ସଂସ୍ଥା ଦେଖିବା। ଘରୋଇ ଶିଳ୍ପ ସଂସ୍ଥାରେ କିଏ ଆସିବ ନା ବ୍ୟକ୍ତିଗତ ମାଲିକ ହେଇଥିବ। ଏହା ଘରୋଇ ସଂସ୍ଥାରେ କି ନା ଏହା ସରକାର ମାଲିକ ହେଇଥିବ, ଏଥିରେ ବ୍ୟକ୍ତିଗତ ମାଲିକ ହେଇଥିବ। ଅପସନ୍ 2ରେ ଦେଖିବା ଏହାର ଯେପରିକି ଟାଟା ହେଇଯିବ, ଟାଟା ଲୌହ ଇସ୍ପାତ, ତାପରେ ଏଥିରେ ରିଲାଏନ୍ସ ବି ଆସିଯିବ, ରିଲାଏନ୍ସ ଡିଜିଟାଲ ଏସବୁ ଆସିଯିବ ଏଥିରେ ଘରୋଇ ଶିଳ୍ପ ସଂସ୍ଥା। ନେକ୍ସଟ ଦେଖିବା ଆମର 25 ନମ୍ବର ପୁଣି ଅଛି ପରିବାହିତ ମୃତ୍ତିକା, ଅବଶିଷ୍ଟ ମୃତ୍ତିକା। ପରିବାହିତ ମୃତ୍ତିକା କାହାକୁ କୁହାଯାଏ ନା ଶିଳାକ୍ଷୟ ହୋଇ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ମୃତ୍ତିକା ସୃଷ୍ଟି କରିଥାଏ। ମାନେ ଶିଳା ଗୁଡ଼ିକ କ୍ଷୟ ହେବ, ତାପରେ ଶକ୍ତି ଦ୍ୱାରା ପରିବାହିତ ହେବ ଓ ଅନ୍ୟଠାରେ ମୃତ୍ତିକା ସୃଷ୍ଟି କରିଥାଏ। ଅପସନ୍ 2ରେ ଲେଖିବା ଏହାର ସୃଷ୍ଟି ହୋଇଥିବା ସ୍ଥାନରେ ଅନ୍ତର୍ଭୂମି ସହ ସାମଞ୍ଜସ୍ୟ ଥାଏ। ଉଦାହରଣ ଏହାର ନେଇପାରିବା ଆମେ ପଟୁମାଟି। କ'ଣ ନେଇପାରିବା ନା ପଟୁମାଟି ଏହାର ଉଦାହରଣ ହେଇପାରିବ। ଏଥିରେ ଦେଖିବା ଅବଶିଷ୍ଟାଂଶ ମୃତ୍ତିକା। ଶିଳାକ୍ଷୟ ହୋଇ ସେହି ସ୍ଥାନରେ ସଞ୍ଚୟ ହୋଇ ସୃଷ୍ଟି ହୋଇଥିବା ମୃତ୍ତିକାକୁ ଅବଶିଷ୍ଟାଂଶ ମୃତ୍ତିକା ବୋଲି କୁହାଯାଏ। ସୃଷ୍ଟି ହୋଇଥିବା ସ୍ଥାନରେ ଅନ୍ତର୍ଭୁକ୍ତ ସହ ସାମଞ୍ଜସ୍ୟ ଥାଏ। ଏହା ହେଉଛି କଳାମାଟି। ଏହା ହେଉଛି ପଟୁମାଟି। ଏକ୍ଜାମ୍ପଲ୍ ଗୁଡ଼ାକ ଜାଣିପାରିଲା। ନେକ୍ସଟ ଦେଖିବା 26 ନମ୍ବର ଦେଖିବା। 26 ନମ୍ବର କ'ଣ ଅଛି? ଭୌଗୋଳିକ କାରଣ ଦର୍ଶାଅ। ଭୌଗୋଳିକ କାରଣ ଦର୍ଶାଇବା 26ରୁ 28 ନମ୍ବର ପର୍ଯ୍ୟନ୍ତ 30ଟି ଶବ୍ଦ ମଧ୍ୟରେ ଆମେ ଲେଖିବା। ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣୀ ଅଧିକ ଆଦୃତ।
26 ନମ୍ବର ଦେଖିବା ତାହେଲେ